ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ବାସୁଦେବ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ପ୍ରିୟ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ରହିଛି ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପ୍ରଥମେ ପଞ୍ଚାଙ୍ଗ କ'ଣ କହୁଛି ଏବଂ ପଞ୍ଚାଙ୍ଗ ପରେ ପରେ ରାଶିଫଳ, 12ଟି ରାଶିର ରାଶିଫଳ ବିଷୟରେ ଆମ ଆପଣମାନଙ୍କୁ ଜଣାଇ ଦିଆଯିବ। ପ୍ରଥମେ ଜାଣିବା ଆସନ୍ତୁ ଆଜିର ପଞ୍ଚାଙ୍ଗ କ'ଣ କହୁଛି। ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ, 2025 ମସିହା, ପବିତ୍ର ଶନିବାର। ଆଜି ହେଉଛି ପବିତ୍ର ଶ୍ରାବଣ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଏବଂ ବିଶାଖା ନକ୍ଷତ୍ର। ଆଜିର ସୂର୍ଯ୍ୟ ଉଦୟର ସମୟ ରହିଛି ଭୋର 5ଟା 23 ମିନିଟ୍ 51 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତର ସମୟ ରହିଛି ସନ୍ଧ୍ୟା 6ଟା 21 ମିନିଟ୍ 15 ସେକେଣ୍ଡ। ଆଜି ଆକାଶ ମାର୍ଗରେ ଚନ୍ଦ୍ର ସନ୍ଧ୍ୟା ବେଳୁ ରାତ୍ର 11ଟା 48 ମିନିଟ୍ ମଧ୍ୟରେ ଦର୍ଶନ ଦେବେ। ଆଜିର ଦିନରେ ଆଜି ସକାଳ 7ଟା 24 ମିନିଟ୍ ପରଠାରୁ ଲାଉ ଖାଇବା ମନା। ଆଜିର ଘାତ ବାର ରହିଛି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ଏକ ଘାତ ବାର ମଧ୍ୟ ରହିଛି। ଆଜି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏକ ପାଦ ହେଉଛି ବିଶାଖା ନକ୍ଷତ୍ର ଯୋଗୁଁ, ଅନ୍ୟ ଏକ ପାଦ ହେଉଛି ଆଜି ଶନିବାର ଯୋଗୁଁ। ଦୁଇ ପାଦ ପୁଷ୍କର ଦୋଷ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାଙ୍କୁ ଲାଗିବ। ଆଜିର ଗୋଟେ ଅମୃତ ବେଳା ମଧ୍ୟ ରହିଛି। ଅମୃତ ବେଳାଟି ରହୁଛି ଦିନ 8ଟା 52ରୁ 10ଟା 17 ମଧ୍ୟରେ। ଏହି ସମୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ପଞ୍ଚାଙ୍ଗ। ବର୍ତ୍ତମାନ ଆମେ ରାଶିଫଳକୁ ଯିବା। ଆଜି 12ଟି ରାଶି ବିଷୟରେ ଜାଣିବା। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ ଆଜି ଜାଣିବା। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ମାନସିକ ଅଶାନ୍ତିରେ କଟିବ। କାର୍ଯ୍ୟକ୍ଷେତ୍ରରେ କିଛି ନା କିଛି ସମସ୍ୟା ଦେଖାଦେବ। ଯେଉଁ କାର୍ଯ୍ୟ ଆପଣମାନେ କରୁଥିଲେ, ସେ କାର୍ଯ୍ୟରେ କିଛି ନା କିଛି ମାତ୍ରାରେ ସମସ୍ୟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖା ଦେବ। କୌଣସି ଏକ ଜାଗାରୁ ଆପଣଙ୍କୁ ସମ୍ମାନ ହାନିର ସମ୍ମାନ ଆପଣଙ୍କ ପ୍ରତି ସମ୍ମାନ ହାନି ମଧ୍ୟ ରହିଛି। କେହିକି ଆପଣ ସମ୍ମାନକୁ ଗୋଟେ ନେଇ ପ୍ରଶ୍ନ ଉଠାଇପାରେ। ଆଜି କିଛି କଳହ ମଧ୍ୟ, ପାରିବାରିକ କଳହ ମଧ୍ୟ ଆପଣଙ୍କର ରହିଛି। ଆଳସ୍ୟ ଯୋଗ ମଧ୍ୟ ରହିଛି। କୌଣସି କାର୍ଯ୍ୟକୁ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଳସ୍ୟ ମଧ୍ୟ ଦେଖାଦେବ। ସେଥିପାଇଁ ସେ କାର୍ଯ୍ୟ ବିଳମ୍ବରେ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆପଣଙ୍କର ନିଜ ଲୋକ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରିବେ। ଯଦି ଆପଣଙ୍କ ପାରିବାରିକ ସମସ୍ୟା ମଧ୍ୟ ଆଜି ଦେଖାଦେବ, କାହିଁକି ନା ଆପଣଙ୍କ ପରିବାରରେ କିଛି କଳହ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପିତାମାତାଙ୍କ ସହିତ ମଧ୍ୟ ଆଜି କଳହ ଦେଖାଦେଇପାରେ। ଆଜି କୌଣସି ନା କୌଣସି କାରଣରୁ ଅଚାନକ ଅର୍ଥହାନିର ଗୋଟେ ରହିଛି। ଅର୍ଥହାନି ଆପଣଙ୍କୁ କୌଣସି ନା କୌଣସି କାର୍ଯ୍ୟରେ ଯଦି କିଛି କରିବାକୁ ଚାହୁଁଛନ୍ତି, ଧର ଏତିକି ପଇସା ଦରକାର, ସେଠି ଅଧିକା ପଇସା ଆପଣଙ୍କୁ ଲାଗିବ। ଅର୍ଥହାନି ନିଶ୍ଚିତ ଭାବରେ ଆପଣଙ୍କର ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଆପଣ କୌଣସି ଏକ ସ୍ଥାନକୁ ଯାଉଥିବେ, ଅଚାନକ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କଳହ ମଧ୍ୟ, କୌଣସି ପାରିବାରିକ କଳହ ଲାଗି ରହିବ। କୌଣସି ନିଜ ବନ୍ଧୁବାନ୍ଧବ ସହିତ ମଧ୍ୟ କଳହ ଦେଖାଦେଇପାରେ। ଆଜି ଚିନ୍ତାଗ୍ରସ୍ତ ମଧ୍ୟ ଆପଣ ରହିବେ। ଯଦି କୌଣସି କାର୍ଯ୍ୟ କରିବାର ଥାନ୍ତି, ତାହେଲେ ଆପଣ ମଧ୍ୟ ଚିନ୍ତା କରିବେ କି ଏ କାର୍ଯ୍ୟ କରିବି ନ କରିବି, ଏମିତି ହେଇକିରି ମଧ୍ୟ ଆପଣ ଚିନ୍ତା କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅଧାରେ ଥିଲା, ଆଜି ସେ କାର୍ଯ୍ୟ ନିର୍ବିଘ୍ନରେ ପୂର୍ଣ୍ଣ ହେବ। ଯାନବାହନ ମଧ୍ୟ କିଛି କିଣାକିଣି କରିପାରିବେ। କୌଣସି ନା କୌଣସି କାରଣରୁ ଅର୍ଥ ଲାଭର ମଧ୍ୟ ଗୋଟେ ସଂଯୋଗ ରହିଛି। ଆଜି ସର୍ବ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଯେକୌଣସି କ୍ଷେତ୍ରରେ ଆଜି ଆପଣ ହାତ ଦେବେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ଏବଂ ସଫଳତା ମଧ୍ୟ ପାଇବ। ଏବଂ ଉତ୍ତମ ଭୋଜନର ଆଜି ମଧ୍ୟ ଗୋଟେ ଯୋଗ ରହିଛି। ଘରେ ହଉ କିମ୍ବା କୌଣସି ବାହାରେ ଏକ ହୋଟେଲ ହଉ କି ରେଷ୍ଟୁରାଣ୍ଟ ହଉ, ଆପଣ ଉତ୍ତମ ଭୋଜନ ମଧ୍ୟ ପ୍ରାପ୍ତି କରିପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆପଣଙ୍କର ଯେକୌଣସି ଶତ୍ରୁ ଥିଲେ, ସେ ଶତ୍ରୁମାନଙ୍କୁ ମଧ୍ୟ ଆପଣ ଶତ୍ରୁମାନଙ୍କ ଉପରେ ଆଜି ମଧ୍ୟ ଏକ ବିଜୟ ହାସଲ କରିପାରିବେ। ଶତ୍ରୁମାନେ ଆପଣଙ୍କର କୌଣସି ଅସୁବିଧା ମଧ୍ୟ ଆଜି କରିପାରିବେ ନାହିଁ। ଆଜି ମାନସିକ ଭାବରେ ଆପଣ ମଧ୍ୟ ଶାନ୍ତି ପାଇବେ। ଯଦି କିଛି ସବୁବେଳେ ଅଶାନ୍ତି ଲାଗି ରହୁଥିଲା, ସେ ଅଶାନ୍ତି ମଧ୍ୟ ଆଜି ଦୂର ହୋଇଯିବ। ମାନସିକ ଭାବରେ ଆଜି ଏକ ଶାନ୍ତିପୂର୍ଣ୍ଣ ଜୀବନ ଆପଣ ଯାପନ କରିବେ। ପାରିବାରିକ ଶାନ୍ତି ମଧ୍ୟ ଆପଣ ପାଇବେ। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟ ଠିକ୍ ଠାକ୍ ରହିବ। କୌଣସି ଅସୁବିଧା ଆପଣଙ୍କର ସ୍ୱାସ୍ଥ୍ୟ ହେବ ନାହିଁ। ଆଜି ପାରିବାରିକ ଶାନ୍ତି ମଧ୍ୟ ଆପଣଙ୍କ ଜୀବନରେ ଖୁସିରମୟ ସମୟ ବିତେଇ ଦେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଅଚାନକ କୌଣସି ନା କୌଣସି ଦିଗରୁ ଆପଣଙ୍କର ଅର୍ଥ ହାନି ହେଇପାରେ। ଯଦି କୌଣସି ଜିନିଷ ଆପଣ ଏତିକି ଟଙ୍କାରେ ଫାଇନାଲ କରିଥିବେ, ହୁଏତ ଆଉ କିଛି ଟଙ୍କା ଅଧିକା ଆପଣଙ୍କୁ ଲାଗିପାରେ। ଅଚାନକ ଅର୍ଥ ହାନିର ସମୟ ଗୋଟେ ମଧ୍ୟ ରହିଛି। ଆଜି ଦାରିଦ୍ରତା ଆପଣଙ୍କ ଦେଖାଦେବ। ପଇସା ପାଇଁ ଆପଣ ଆଜି ବହୁତ ମାନସିକ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଆଜି ପେଟ ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେବ। ଆଜି ସମ୍ମାନ ହାନି ମଧ୍ୟ ଆପଣଙ୍କର ହେବ। ଆପଣଙ୍କ ଯେଉଁ ସମ୍ମାନ ଥିଲା, ସେ ସମ୍ମାନ ଟିକେ ଆଜି ଆଞ୍ଚ ମଧ୍ୟ ଆସିବ। ଆପଣମାନେ ଯଦି ପ୍ରେମ କରିଥିବେ, ତାହେଲେ ପ୍ରେମର ମଧ୍ୟ ଆଜି ଅସଫଳତା ଗୋଟେ ଦେଖାଦେବ। ଅଚାନକ କଳି ଝଗଡ଼ା ମଧ୍ୟ ହେଇପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆପଣଙ୍କୁ ସବୁ ଲୋକ ସନ୍ଦେହ କରିବେ। ଆପଣ ମଧ୍ୟ କିଛି ଲୋକକୁ ମଧ୍ୟ ଆଜି ସନ୍ଦେହ କରିପାରନ୍ତି। ନିଜ ନିଜ ଲୋକ ଭିତରେ ଆଜି ସନ୍ଦେହ ସୃଷ୍ଟି ହେବ। ସନ୍ଦେହରୁ ଗୋଟେ ଝଗଡ଼ା ମଧ୍ୟ, କଳହ ମଧ୍ୟ ସୃଷ୍ଟି ହୋଇପାରେ। ଧର ଆପଣ କିଛି ଗୋଟେ କରିଥିବେ, ସେ କାର୍ଯ୍ୟ ଆପଣଙ୍କ ବନ୍ଧୁ ହଉ, ଆପଣଙ୍କ ପ୍ରିୟଜନ ହଉ, ଆପଣଙ୍କ ପ୍ରତି ସନ୍ଦେହ କରିବେ, ନାହିଁ, ଏ କାର୍ଯ୍ୟ ସେ କରିଛି ନ କରିଛି ସନ୍ଦେହ କରିବେ। ଆପଣ ଠିକ୍ କରିଥିବେ, କିନ୍ତୁ ଆପଣ ଲୋକ ଆପଣଙ୍କୁ ଆଜି ସନ୍ଦେହ ମଧ୍ୟ କରିବେ। ପାରିବାରିକ ଜୀବନରେ ଆଜି ଗୋଟେ ଅଶାନ୍ତି ମଧ୍ୟ ଦେଖାଦେବ। ପରିବାରରେ କିଛି କୌଣସି କଥାକୁ ନେଇ ମଧ୍ୟ ଝଗଡ଼ା ହୋଇପାରେ। ପାରିବାରିକ ଜୀବନ ଆଜି ମଧ୍ୟ ଗୋଟେ ଅଶାନ୍ତି ଦେଖାଦେବ। ଆପଣ ଆଜି ଦିନ ସାରା ଚିନ୍ତାଗ୍ରସ୍ତରେ ରହିବେ। ଯେଉଁ କଳହ ଲାଗିବ, ସେ କଳହ କିମ୍ବା ମତଭେଦ ଯେଉଁ ହେବ ଆପଣଙ୍କ ଆପଣ ଆଉ ବନ୍ଧୁବାନ୍ଧବ ସହିତ କି ପାରିବାରିକ ସହିତ ଯେଉଁ ମତଭେଦ ହେବ, ତାକୁ ନେଇ ଆଜି ଦିନମାନ ଚିନ୍ତାଗ୍ରସ୍ତ ମଧ୍ୟ ଆସି ରହିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଅଚାନକ ବନ୍ଧୁ ମିଳନର ସୁଯୋଗ ରହିଛି। ଯଦି କୌଣସି କୌଣସି ଦିଗରୁ ଆପଣଙ୍କ ବନ୍ଧୁ ମଧ୍ୟ ଆପଣଙ୍କ ସହିତ ଆଜି ମିଳନ ହୋଇପାରେ। ପାରିବାରିକରେ ଆଜି ସମସ୍ୟା ଠିକ୍ ଠାକ୍ ରହିବ। କୌଣସି ଅଶାନ୍ତି ମଧ୍ୟ ଦେଖାଦେବ ଆପଣଙ୍କର ନାହିଁ। ଶାନ୍ତି ମଧ୍ୟ ଦେଖାଦେବ। ଶିକ୍ଷାରେ ଯଦି ଆପଣ ପାଠ ପଢ଼ୁଥାନ୍ତି, ତାହେଲେ ଶିକ୍ଷାରେ ଆଜି ମଧ୍ୟ ଉନ୍ନତା ଆସିବ। ଯଦି ଆଜି ଆପଣଙ୍କର ମଧ୍ୟ ପରୀକ୍ଷା ଥାଏ, ତାହେଲେ ପରୀକ୍ଷାରେ ମଧ୍ୟ ଉନ୍ନତା ଆସିବ। ଯଦି କୌଣସି ଏକ ଜାଗାକୁ ବୁଲିବାକୁ ଯିବାକୁ ଚାହୁଁଥାନ୍ତି, ତାହେଲେ ସେ ଜାଗାକୁ ମଧ୍ୟ ଭଲ ଭାବରେ ଯାଆନ୍ତୁ। କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଭ୍ରମଣ ମଧ୍ୟ ଆଜି ଦିନ ପାଇଁ ଆପଣଙ୍କର ଭଲ ରହିଛି। କୌଣସି ନା କୌଣସି ଦିଗରୁ ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଏକ ସମ୍ମାନ ହାନି ରହିଛି। ଆପଣ କୌଣସି ନା କୌଣସି କାରଣରୁ ଆପଣ ସମ୍ମାନ ଉପରେ ଆଜି ପ୍ରଶ୍ନ ଉଠିପାରେ। ଆଜି ସେଇ ସମ୍ମାନ ଦୃଷ୍ଟିରୁ ଆପଣ ମଧ୍ୟ ଆଜି ଦିନସାରା ଚିନ୍ତାଗ୍ରସ୍ତ ରହିବେ। ଅଚାନକ ସମ୍ମାନ ହାନି ହେବ। ଆପଣ ସେଇ ସମ୍ମାନ ହାନି ଦୃଷ୍ଟିରୁ ଆପଣ ଆଜି ଦିନ ସାରା ମଧ୍ୟ ଚିନ୍ତାଗ୍ରସ୍ତ ରହିପାରେ। ଏଇ ଚିନ୍ତାଗ୍ରସ୍ତ କାରଣରୁ କଳହ ମଧ୍ୟ ଲାଗିପାରେ। ପାରିବାରିକ କଳହ ମଧ୍ୟ ଲାଗିପାରେ। ଏ କଳହ ଲାଗିବାରୁ ଆପଣ ମଧ୍ୟ ଡିପ୍ରେସନକୁ ମଧ୍ୟ ଚାଲି ଯାଇପାରନ୍ତି। କୌଣସି ନା କୌଣସି କ୍ଷେତ୍ରରେ ଆଜି ବିଘ୍ନ ମଧ୍ୟ ଦେଖାଦେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ବିଘ୍ନ ନିଶ୍ଚିତ ଭାବରେ ଆପଣଙ୍କର ଆଜି ଦେଖାଦେବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ବଢ଼ି ଚାଲିବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ରହିଛି। ଆଜି ମାନସିକ ଶାନ୍ତି ମଧ୍ୟ ରହିଛି। ଗୃହେ ଆଜି ଉତ୍ତମ ଭୋଜନ ମଧ୍ୟ ପ୍ରାପ୍ତି ରହିଛି। ଆଜି ସମ୍ମାନ ଲାଭ ଅଛି। ଆପଣ ବିଭିନ୍ନ ଲୋକ ଆପଣଙ୍କୁ ଆଜି ସମ୍ମାନ ଦେବେ, ଆପଣଙ୍କୁ ଉଚ୍ଚ ପଦ ଦେବେ ମଧ୍ୟ। ଆଜି ନୂତନ କାର୍ଯ୍ୟ ଯଦି କୌଣସି ଘର ବାଡ଼ି, ଜାଗା ବାଡ଼ି କିଣିବାର ଥାଏ କିମ୍ବା କୌଣସି ଯଦି ବେପାର ବାଣିଜ୍ୟ ଆରମ୍ଭ କରିବାର ଥାଏ, ତାହେଲେ ଆଜି ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ ଆଜି ମଧ୍ୟ କରନ୍ତୁ ଏବଂ ଅର୍ଥ ପ୍ରାପ୍ତିର ମଧ୍ୟ ସୁବିଧା ମଧ୍ୟ ଆପଣଙ୍କର ଆଜି ଗୋଟେ ରହିଛି। ଗୋଟେ କୌଣସି ନା କୌଣସି ଦିଗରୁ ହୁଏତ ଆପଣଙ୍କର ଆଜି ଅର୍ଥ ମଧ୍ୟ ପ୍ରାପ୍ତି ଆପଣଙ୍କୁ ହୋଇପାରେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆପଣଙ୍କର ବନ୍ଧୁ ମିଳନର ସୁବିଧା ମଧ୍ୟ ରହିଛି। ବନ୍ଧୁ ମିଳନ ଆସିବେ, କିନ୍ତୁ ସେଇ ବନ୍ଧୁ ଆପଣଙ୍କ ପ୍ରତି କୌଣସି ଯେଉଁ ବନ୍ଧୁ ଆପଣଙ୍କ ମିଳନ ହେବେ, ସେଇ ବନ୍ଧୁ ଆପଣଙ୍କ ପ୍ରତି ମଧ୍ୟ କିଛି ନା କିଛି କଟୁ ମନ୍ତବ୍ୟ ଦେଇପାରନ୍ତି। ଆଜି ଆଳସ୍ୟପଣ ଆପଣଙ୍କର ମଧ୍ୟ ଦେଖାଦେବ। କୌଣସି ଯଦି କାର୍ଯ୍ୟ ଥାଏ କରିବା ପାଇଁ, ଆପଣଙ୍କ ଆଳସ୍ୟ ଯୋଗୁରୁ ସେ କାର୍ଯ୍ୟ ମଧ୍ୟ କରିବାକୁ ଇଚ୍ଛୁକ ହେବେ ନାହିଁ। ଆଜି ଈର୍ଷା ମଧ୍ୟ କରିପାରନ୍ତି କିଛି ଲୋକ ପ୍ରତି। ଯଦି ଆଜି ଦୁଇ ଚକିଆ, ଚାରି ଚକିଆ ଯାନ ନେଇ କୁଆଡ଼େ ଯାଉଛନ୍ତି, ତାହେଲେ ଦେଖି ଚାହିଁ ଭାବି ଚିନ୍ତି ଯାଆନ୍ତୁ, କାହିଁକି ନା ଆଜି ଦୁର୍ଘଟଣା ଘଟିବାର ଗୋଟେ ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। ଅଚାନକ ଅର୍ଥ ବ୍ୟୟ ମଧ୍ୟ ହେବାର ଗୋଟେ ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ସୁଖାଦ୍ୟ ପ୍ରାପ୍ତିରେ ଯିବ। ଆପଣ ଘରେ ହଉ, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ଅନ୍ୟ କୌଣସି ଜାଗାରେ ମଧ୍ୟ ସାଙ୍ଗମାନେ ମିଶିକିରି ମଧ୍ୟ ଏକ ସୁନ୍ଦର ଭୋଜନ ମଧ୍ୟ ପ୍ରାପ୍ତି ଆପଣଙ୍କର ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଆଜି ଭ୍ରମଣ ମଧ୍ୟ କରିପାରନ୍ତି। କୌଣସି ତୀର୍ଥ ସ୍ଥାନକୁ, ଠାକୁରଙ୍କ ଜାଗାକୁ ମଧ୍ୟ ଭ୍ରମଣ କରିପାରନ୍ତି। ଆଜି ପାରିବାରିକ ଲୋକଙ୍କ ସହିତ ମଧ୍ୟ କୌଣସି ଜାଗାକୁ ଆପଣ ବୁଲି ଯାଇପାରନ୍ତି। ପାରିବାରିକ ଶାନ୍ତି ମଧ୍ୟ ଆପଣଙ୍କର ରହିଛି। ମାନସିକ ଭାବରେ ଆଜି ମଧ୍ୟ ଶାନ୍ତି ଆପଣଙ୍କର ରହିଛି ଏବଂ ଯେକୌଣସି ଜାଗାକୁ ଯିବେ, ଆଜି ସବୁ କିଛି ଠିକ୍ଠାକ୍ ଆପଣଙ୍କୁ ଲାଗିବ ଏବଂ ଠିକ୍ଠାକ୍ ସବୁ ଆପଣଙ୍କର ଚାଲିବ ମଧ୍ୟ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଯେକୌଣସି ଯେଉଁ କାର୍ଯ୍ୟ ଅଟକିଥିଲା, ସେ କାର୍ଯ୍ୟ ଆଜି ସଫଳତାର ସହିତ ପୂରଣ ମଧ୍ୟ ହେବ। ଆଜି କୌଣସି ନା କୌଣସି ବ୍ୟକ୍ତିଙ୍କ ତରଫରୁ କି ବନ୍ଧୁବାନ୍ଧବ ତରଫରୁ ଉପହାର ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ଆଜି ଲୋକ ସମ୍ପର୍କ ଆପଣଙ୍କର ଅଚାନକ ବୃଦ୍ଧି ମଧ୍ୟ ପାଇପାରେ। ଆଜି ସମ୍ମାନ ମଧ୍ୟ, ଆପଣଙ୍କ ସମ୍ମାନ, ବହୁତ ସମ୍ମାନ ମଧ୍ୟ ଆପଣ ଆଜି ପାଇପାରନ୍ତି। ସାମାଜିକ ସମ୍ମାନ ମଧ୍ୟ ଆପଣ ବହୁତ ପାଇବେ ସମାଜରେ। ଆଜି ସାମାଜିକ କ୍ଷେତ୍ରରେ ଆପଣଙ୍କର ଆଜି ପ୍ରତିଭା ନିଶ୍ଚିନ୍ତ ଭାବରେ ବଢ଼ି ବଢ଼ି ଚାଲିବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ରାଶିଚକ୍ରର 12ଟି ରାଶି ଏବଂ ପଞ୍ଚାଙ୍ଗ। ଏଥିପାଇଁ ଆଜିର ସରିଯାଇଛି କାର୍ଯ୍ୟକ୍ରମ। ପୁଣି ଆସନ୍ତାକାଲି ଏହି ସମୟରେ ଆମେ ଆପଣଙ୍କୁ ଆଣିପାରିବୁ ବାସୁଦେବ ଟିଭି ତରଫରୁ ଆପଣଙ୍କୁ ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟରେ କହିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ। ନମସ୍କାର।